ଥରେ ଏକ ଜଙ୍ଗଲରେ ଗୋଟିଏ କାଉ ଓ ତାର ସ୍ତ୍ରୀ ଆଉ ତା ପୁଅ ସହ ରହୁଥିଲା। କାଉ ଛୁଆଟି ଥିଲା ବହୁତ ଦୁଷ୍ଟ। ସେ ସବୁ ସମୟରେ ଅନ୍ୟ ପକ୍ଷୀମାନଙ୍କୁ ବହୁତ ହଇରାଣ କରୁଥିଲା। ଦିନେ ଗୋଟେ ଟିକି ଚଢ଼େଇ ଗଛ ଡାଳରେ ବସି ଗୋଟେ ଆମ୍ବ ଖାଉଥିଲା। ଠିକ୍ ସେହି ସମୟରେ କାଉ ଛୁଆଟି ସେଠାରେ ଆସି ପହଞ୍ଚିଗଲା। ଏ ଚଢ଼େଇ, ମୋ ଆମ୍ବ ଖାଇବାକୁ ତୋର ସାହସ କେମିତି ହେଲା? ମୁଁ ଯେତେବେଳେ ଏଠାକୁ ଆସିଥିଲି ଏଠି ତ କେହି ନଥିଲେ। ଏ ଆମ୍ବ ତୋର କେମିତି ହେଲା? ମୁଁ ତତେ କହିଲି ନା, ଏ ଆମ୍ବ ମୋର। ଚୁପଚାପ ସେ ଆମ୍ବ ମତେ ଦେ। ନା, ତୁ ମିଛ କହୁଛୁ। ଏ ଆମ୍ବ ତୋର ନୁହଁ। ମୁଁ ତତେ ଏ ଆମ୍ବ ଦେବିନି। ଟିକି ଚଢ଼େଇର ଏମିତି କଥା ଶୁଣି କାଉ ଛୁଆଟି ବହୁତ ରାଗିଗଲା। ଆଉ ଟିକି ଚଢ଼େଇକୁ ତା ଥଣ୍ଟରେ ବହୁତ ପିଟିଲା। ଟିକି ଚଢ଼େଇର ଦେହରୁ ରକ୍ତ ବାହାରିଗଲା। ସେ କାନ୍ଦି କାନ୍ଦି ତା ଘରକୁ ଚାଲିଗଲା। ଆଉ କାଉ ମଜାରେ ବସି ସେ ଆମ୍ବ ଖାଇଲା। ଆରେ ମା, ତୋର ଏ ଅବସ୍ଥା କିଏ କଲା? ଟିକି ଚଢ଼େଇଟି କାନ୍ଦି କାନ୍ଦି ତା ବାପା ମାଆଙ୍କୁ ସବୁ କହିଲା। ତୁ ଆଉ କାନ୍ଦେନି। ତୋ ବାପା ଏବେ ସେଇ କାଉ ଘରକୁ ଯିବେ। ତୁ ତ ଜାଣିଛୁ କାଉ ଛୁଆମାନେ ବହୁତ ଦୁଷ୍ଟ। ଯେବେ ବି ତୁ ତୋ ଆଖପାଖରେ ସେମାନଙ୍କୁ ଦେଖିବୁ ତୁରନ୍ତ ସେ ଜାଗା ଛାଡ଼ି ଚାଲି ଆସିବୁ। ସେ କାଉ ଛୁଆର ବାପା ମା ବି କେମିତିକା? ନିଜ ଛୁଆକୁ ଟିକେ ବି ଶାସନ କରୁନାହାନ୍ତି। ମୁଁ ଏବେ ହିଁ ତାଙ୍କ ଘରକୁ ଯାଉଛି। ଆରେ କାଉ, ମୁଁ ତୋ ପୁଅ ବିରୁଦ୍ଧରେ କହୁଛି ବୋଲି ଖରାପ ଭାବିବୁନୁ ମତେ। ଘଟଣାଟା ଏମିତି ଯେ ମୁଁ ନ ଆସି ରହିପାରିଲିନି। କାଉ ଛୁଆଟି ଏବେ ଆଜିକାଲି ବହୁତ ଦୁଷ୍ଟ ହେଉଛି। ସେ ଏବେ ବହୁତ ଛୋଟ ଅଛି। ତାକୁ ଟିକେ ବୁଝାଅ, ସେ ମାରପିଟ କାମ ନ କରୁ କିମ୍ବା କଳି କାହା ସହିତ ନ କରୁ। କଣ କରିଛି ମୋ ପୁଅ? ତା ବିରୁଦ୍ଧରେ ଆସି ଏମିତି କହୁଛ? ଆଜି ସକାଳେ ସେ ମୋ ଝିଅକୁ ବହୁତ ମାରିଛି। ନିଶ୍ଚୟ ତମ ଝିଅର ହିଁ ଭୁଲ ଥିବ। ମୋ ପୁଅ ବହୁତ ଭଲ। ସେ ଏମିତି କାହା ସହ ମାରପିଟ କରେନି। ଠିକ୍ ସେହି ସମୟରେ କାଉ ଛୁଆଟି ଆସି ସେଠାରେ ପହଞ୍ଚିଗଲା। ଆରେ ପୁଅ, ତୁ ଆସିଗଲୁ। ଏ ଅଙ୍କଲ କହୁଛନ୍ତି କି ତୁ ତାଙ୍କ ଝିଅକୁ ବହୁତ ମାରିଛୁ। ନା ମା, ମୁଁ ତ ଆରାମରେ ବସି ଆମ୍ବ ଖାଉଥିଲି। ତାଙ୍କ ଝିଅ ଆସି ମୋ ପାଖରୁ ଆମ୍ବ ଛଡ଼େଇବାକୁ ଚେଷ୍ଟା କଲା। ସେଥିପାଇଁ ମୁଁ ଟିକେ ତାକୁ ମାରିଦେଲି। ମୁଁ କହିଥିଲି ନା, ତମ ଝିଅର ହିଁ ଦୋଷ ଥିବ। ମୋ ପୁଅ ନାଁରେ ଅଭିଯୋଗ ନେଇ ଚାଲି ଆସିଲେ। ଏବେ ଯାଅ ଏଠୁ। ଏସବୁ ଦେଖି ଚଢ଼େଇ ବାପା ବହୁତ ଆଶ୍ଚର୍ଯ୍ୟ ହୋଇଗଲା। ଆଉ ସେଠାରୁ ଚାଲିଗଲା। ଏମିତି ପ୍ରତିଦିନ କେହି ନା କେହି କାଉ ଛୁଆ ବିରୁଦ୍ଧରେ ଅଭିଯୋଗ ନେଇ ତା ଘରକୁ ଯାଉଥିଲେ। ମଧ୍ୟ ତା ମା ବାପା ତାଙ୍କ କଥାକୁ ଶୁଣୁନଥିଲେ। ଓଲଟା ସେମାନଙ୍କୁ ଗାଳି ଦେଇ ସେଠାରୁ ବାହାର କରିଦେଉଥିଲେ। ଥରେ ରାତିରେ ସମସ୍ତେ ଶୋଇଲା ପରେ କାଉ ଛୁଆଟି ଉଠିଲା। ଆଉ ଏକ ଚଢ଼େଇର ବସା ପାଖକୁ ଗଲା। ସେ ଚଢ଼େଇ ସେତେବେଳେ ଶୋଇଥିଲା। କିଛି ଦିନ ପୂର୍ବେ ସେ ଚଢ଼େଇ କାଉ ନାଁରେ ଅଭିଯୋଗ ନେଇ ତା ବାପା ଆଗରେ କହିଥିଲା। ସେତେବେଳେ କାଉର ମା ଘରେ ନଥିବାରୁ ତା ବାପା ତାକୁ ବହୁତ ଗାଳି ଦେଇଥିଲେ। କାଉ ସେ ଚଢ଼େଇ ଉପରେ ବହୁତ ରାଗି ଯାଇଥିଲା। ସୁଯୋଗ ଦେଖି ସେ ଚଢ଼େଇର ଅଣ୍ଡାକୁ ତଳେ ପକାଇଦେଲା। ଆଉ ତୁରନ୍ତ ଘରକୁ ଚାଲିଗଲା। ରାସ୍ତାରେ ଯେତେବେଳେ କାଉ ଛୁଆଟି ଯାଉଥିଲା ତାକୁ ଗୋଟେ ପାରା ଦେଖିନେଲା। ଆରେ, ଏତେ ରାତିରେ ଏ କାଉ ଛୁଆଟି କୁଆଡ଼େ ଯାଉଛି? ତା ବାପା ମାଙ୍କର ଟିକେ ବି ଧ୍ୟାନ ନାହିଁ। ଏତେ ରାତିରେ ତାକୁ ଏକୁଟିଆ ଛାଡ଼ି ଦେଇଛନ୍ତି। ପରଦିନ ସକାଳେ ସେ ଚଢ଼େଇ ଉଠିଲା ପରେ
ଦେଖିଲା ତା ବସାରେ ଅଣ୍ଡା ନାହିଁ। ସେ ଚାରିଆଡ଼େ ଖୋଜିଲା, ତା ଅଣ୍ଡା ତଳେ ପଡ଼ିଯିବାର ଦେଖି ସେ ବହୁତ କାନ୍ଦିଲା। ଚଢ଼େଇର ପାଟି ଶୁଣି ଅନ୍ୟ ଚଢ଼େଇମାନେ ଆସି ତା ପାଖରେ ଜମା ହୋଇଗଲେ। ଆରେ ଭଉଣୀ, କାନ୍ଦୁଛ କ'ଣ ପାଇଁ? କାଲି ରାତିରେ ମୁଁ ମୋ ଅଣ୍ଡାକୁ ଧରି ଶୋଇଥିଲି। ସକାଳେ ଦେଖୁଛି ମୋ ଅଣ୍ଡା ତଳେ ପଡ଼ି ଫାଟି ଯାଇଛି। ରାତିରେ ତ ପବନ ବର୍ଷା କିଛି ବି ହେଇନି। ଅଣ୍ଡା ଆପେ ଆପେ କେମିତି ତଳକୁ ପଡ଼ିଯିବ? ମତେ ଲାଗୁଛି କେହି ଜଣେ ଜାଣିଶୁଣି ଅଣ୍ଡାକୁ ତଳେ ପକେଇ ଦେଇଛି। ମୁଁ କେବେ ବି କାହାର କିଛି ଖରାପ ଭାବିନି କି କରିନି। ମୋ ସହ ଏମିତି କିଏ କଲା? ମୁଁ ଜାଣିନି ଏସବୁ କିଏ କରିଛି। ମୁଁ ଜାଣିଛି ଏସବୁ କିଏ କରିଛି। କାଲି ଅଧରାତିରେ ଚଢ଼େଇର ବସା ପାଖରେ କାଉ ଛୁଆକୁ ମୁଁ ଦେଖିଥିଲି। ସେ ହିଁ ଅଣ୍ଡାକୁ ତଳେ ପକାଇଥିବ। ତେବେ ଚାଲ ସମସ୍ତେ ଏବେ ହିଁ କାଉ ଘରକୁ ଯିବା, ଆଉ ତା ବାପା ମାଆଙ୍କୁ ଏକଥା କହିବା। ତାପରେ ସବୁ ଚଢ଼େଇ ଏକତ୍ର ହୋଇ କାଉ ଘରକୁ ଗଲେ। ଆପଣମାନେ ଏତେ ସକାଳୁ ସକାଳୁ ଏଠି? ସବୁ କିଛି ଠିକ୍ ଅଛି ତ? ଏକଥା ତମ ପୁଅକୁ ପଚାର। କାଲି ରାତିରେ ତମ ପୁଅ ମୋ ଘରେ ପଶି ମୋ ଅଣ୍ଡା କାହିଁକି ଭାଙ୍ଗିଲା? କାଲି ରାତିରେ ତ ଆମ ପୁଅ ଆମ ସାଙ୍ଗରେ ଶୋଇଥିଲା। ନିଶ୍ଚୟ ଆପଣମାନଙ୍କୁ କିଛି ଭୁଲ ଧାରଣା ହୋଇଥିବ। କାଲି ରାତିରେ ପାରା ତମ ପୁଅକୁ ଚଢ଼େଇର ଘର ପାଖରେ ଦେଖିଥିଲା। ଆଚ୍ଛା ଆଚ୍ଛା, ଘର ପାଖରେ ଦେଖିଲା ବୋଲି ମୋ ପୁଅ ନାଁରେ ଏତେ ଦୋଷ ଦେଉଛ? ଯଦି ମୁଁ କହିବି କାଲି ରାତିରେ ପାରା ପୁଅକୁ ଚଢ଼େଇର ଘର ପାଖରେ ଦେଖିଥିଲି, ତାହେଲେ ତମେମାନେ କ'ଣ କହିବ? ଦେଖ ଭଉଣୀ, ନିଜ ପୁଅର ଭୁଲକୁ ଲୁଚାଇବା ଠିକ୍ ନୁହଁ। ଏବେ ସିନା ତମେ ଜାଣିପାରୁନ, ଭବିଷ୍ୟତରେ ତମେ ନିଶ୍ଚୟ କଷ୍ଟ ପାଇବ। ତମେ ଦୁଇ ଜଣ ମନେ ରଖ, ଆଉ ଯଦି ତମ ପୁଅ କାରଣରୁ ଅନ୍ୟ ଚଢ଼େଇମାନଙ୍କର କ'ଣ କ୍ଷତି ହୁଏ, ଆମେମାନେ ସମସ୍ତେ ମିଶି ତମମାନଙ୍କୁ ଜଙ୍ଗଲରୁ ବାହାର କରିଦେବୁ। ଏମିତି କହି ସବୁ ପକ୍ଷୀମାନେ ସେଠାରୁ ଚାଲିଗଲେ। କିରେ ଦୁଷ୍ଟ, କାଲି ରାତିରେ ଘର ବାହାରକୁ ଯାଇଥିଲୁ କି? କାଉ ଛୁଆ କିଛି କହିବା ପୂର୍ବରୁ ତା ମା କହିଲା, ସେମାନଙ୍କ କଥା ଶୁଣି ମୋ ପୁଅକୁ ସନ୍ଦେହ କରୁଛ? ତମେ କ'ଣ ଜାଣିବ ମୋ ପୁଅ ବହୁତ ସୁନ୍ଦର ବୋଲି? ଜଙ୍ଗଲର ସବୁ ପକ୍ଷୀ ତାକୁ ଈର୍ଷା କରନ୍ତି। ଖବରଦାର ଯଦି ମୋ ପୁଅକୁ ରାଗିଥିବ। ଏମିତି ଶୁଣି କାଉ ଚୁପ୍ ହୋଇଗଲା। ସେପଟେ ସବୁ ଚଢ଼େଇ ଏକାଠି ହୋଇ ବିଚାର କରୁଥିଲେ। କାଉ ଛୁଆର ବାପା ମାଆଙ୍କୁ ଯେତେ କହିଲେ ବି ସେମାନେ ତାଙ୍କ ଛୁଆକୁ କିଛି କହିବେନି। ଆମକୁ ହିଁ କିଛି ଗୋଟେ କରିବାକୁ ହିଁ ପଡ଼ିବ। ମୋ ପାଖରେ ଗୋଟିଏ ଭଲ ଉପାୟ ଅଛି। ଯଦି ତମେମାନେ ରାଜି ହେବ ତାହେଲେ ମୁଁ କହିବି। ହଁ ହଁ କୁହ, କ'ଣ ଉପାୟ ଅଛି ତମ ପାଖରେ? କାଉ ଛୁଆ ଯାହା କରିଲେ ବି ଆମେ ତାକୁ କିଛି କହିବାନି। ଆମେ ଆମ ଛୁଆମାନଙ୍କୁ ବୁଝେଇ ଦେବା କି ସେମାନେ କାଉ ଛୁଆକୁ ଆଖପାଖରେ ଦେଖିଲେ ତୁରନ୍ତ ସେ ଜାଗା ଛାଡ଼ି ଚାଲି ଆସିବେ। ସମସ୍ତେ ଚଢ଼େଇର କଥାରେ ରାଜି ହୋଇଗଲେ, ଆଉ ଘରକୁ ଯାଇ ନିଜ ଛୁଆମାନଙ୍କୁ ଏହି ବିଷୟରେ କହିଲେ। କାଉ ଛୁଆ ଚଢ଼େଇ ଛୁଆମାନଙ୍କୁ ହଇରାଣ କରିବା ପାଇଁ ତାଙ୍କ ପାଖକୁ ଗଲା। ଚଢ଼େଇ ଛୁଆ କାଉ ଛୁଆକୁ ଦେଖି ତୁରନ୍ତ ସେ ଜାଗା ଛାଡ଼ି ଚାଲିଗଲେ। ସେଦିନ କାଉ ଛୁଆ କାହାକୁ ବି ହଇରାଣ କରିପାରିଲା ନାହିଁ। ଆରେ ଆଜି ସମସ୍ତଙ୍କର କ'ଣ ହୋଇଛି? ସମସ୍ତେ ମୋତେ ଦେଖି ପଳେଇ ଯାଉଛନ୍ତି। ଏବେ ମୁଁ କ'ଣ କରିବି? ଆଜି ତ ଟିକେ ବି ମଜା ଲାଗୁନି। ଚାଲ ମୁଁ ପାଖ ଜଙ୍ଗଲକୁ ଯିବି। ଏମିତି କହି କାଉ ଛୁଆ ପାଖ ଜଙ୍ଗଲକୁ ଚାଲିଗଲା। କିଛି ଦୂର ଗଲା ପରେ ସେ ଦେଖିଲା ଗୋଟେ ଗଛ ଡାଳରେ ଏକ ପକ୍ଷୀଟେ ବସିଥିଲା। ସେ ଚଢ଼େଇଟି ଅଙ୍ଗୁର ମଧ୍ୟ ଖାଉଥିଲା। କାଉ ତା ପାଖକୁ ଯାଇ କହିଲା, ଏ ଅଙ୍ଗୁର ମୋର,
ତୁ ମୋ ଅଙ୍ଗୁର ଖାଇବାକୁ ସାହସ କେମିତି ଗଲୁ? ମୁଁ ତ ତତେ ଆଗରୁ ଏ ଜଙ୍ଗଲରେ ଦେଖିନି। ଆମେ ସବୁ ପକ୍ଷୀ ଏଠାକୁ ଆସି ଫଳ ଖାଉ। ତୁ ଏଠାକୁ ଆସି ଏମିତି କାହିଁ କହୁଛୁ? କଣ ତୁ ମୋ ଉପରେ ଜବାବ ଦେଉଛୁ? ରହ, ମୁଁ ତତେ ଦଉଛି ଏଇନା। ଏମିତି କହି କାଉ ଛୁଆ ଟିକି ଚଢ଼େଇକୁ ବହୁତ ଜୋରରେ ପିଟିଲା। ଚଢ଼େଇ ଛୁଆଟି କାନ୍ଦି କାନ୍ଦି ତା ଘରକୁ ଚାଲିଗଲା। ସେ ତା ବାପା ମାଆଙ୍କୁ ସବୁ କିଛି ଜଣାଇଲା।